হেল্ল' ডিঅৰ ষ্টুডেণ্ট ৱেলকম টু এছ এছ এক্সপ্লানেচন চেণ্টৰ আজিৰ এই ভিডিঅ'ৰে আমি দেখিবা যে তোমাৰ স্কুল গুড়া কেৱেশ খুলিব হ'লে এইটো সমস্তী গোটেই অভিভাৱক মানে এই ভিডিঅ' নিশ্চিত শেষ পৰ্যন্ত দেখন্তু আৰু পিলা মানুহ অনুৰোধ যে সেনে ভিডিঅ'টিক শেষ পৰ্যন্ত দেখা তো স্কুল খোলা প্ৰসংগৰে হাইকোৰ্ট বৰ নিষ্পত্তি আছিল এই ভিডিঅ'ৰে আমি দেখিবা তো যি পিলা মানে আম চেনেল বৰ্তমান পৰ্যন্ত সবসক্ৰাইব কৰি নাহ' তবসক্ৰাইব কৰি দিয়ক আৰু ভিডিঅ'টাক গোটেই লাইক কৰি দিয়ক ঠিক আছে সবসক্ৰাইব কৰি বেল আইকনটা বজাই দিব কাংকি নোটিকেশ্যন তোম মোবাইল যিবেবলৈ ভিডিঅ'গুড়ক অপলোড কৰি তোমাৰ নোৱাৰ নপডেট আনিব এই চেনেল টি সবসক্ৰাইব কৰি ৰখ ঠিক চাল ভিডিঅ'টি আৰম্ভ কৰিবা কৰোনা কটকনাৰে স্কুল খোলিবা প্ৰসংগৰে হাইকোৰ্ট নিৰ্দেশ আছে ক'ম আছে সেইটা ডিটেলছ জানিবা এই আৰ্টিকেল কৰোনা কটকনা ভিতৰত স্কুল খোলা প্ৰসংগৰে আইনসমত আইনসমত নিষ্পত্তি নেবোৰ হাইকোৰ্ট নিৰ্দেশ দিম ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଆବେଦନକାରୀଙ୍କ ଯୁକ୍ତି ଓ ନଥିପତ୍ରକୁ ବିଚାରକୁ ନେଇ ଆଇନ ସମ୍ମତ ନିଷ୍ପତ୍ତି ନେବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦୁଇ ମାସ ଭିତରେ ଏହି ପ୍ରସଙ୍ଗରେ ନିଷ୍ପତ୍ତି କରାଯିବ ବୋଲି ହାଇକୋର୍ଟ କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ରଞ୍ଜିତା ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଏହିପରି ନିର୍ଦ୍ଦେଶ ଦେଇଛନ୍ତି ଠିକ୍ ଅଛି ପିଲାମାନେ କରୋନା ସଂକ୍ରମଣ ସ୍ଥିତି ଯୋଗୁଁ ସ୍କୁଲ ବନ୍ଦ କରାଯିବା ଆବେଦନକାରୀ ଆବେଦନରେ କରାଯାଏ ଦର୍ଶାଯାଇଥିଲା ଯେ କରୋନା କଟକଣା ନାଁରେ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କେହି ଚିନ୍ତା କରୁନାହାନ୍ତି ଦୁଇ ବର୍ଷ ହେବ କରୋନା ସଂକ୍ରମଣ ସ୍ଥିତି ଯୋଗୁଁ ଶିକ୍ଷାନୁଷ୍ଠାନ ବିଭିନ୍ନ ସମୟରେ ବନ୍ଦ ରଖାଯାଉଛି ସ୍କୁଲ ବନ୍ଦ ରହୁଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ଏକ

କରୋନା କଟକଣା ଭିତରେ ଖୋଲା ଖୋଲା ରହିଛି ବାର୍ ରେଷ୍ଟୁରାଣ୍ଟ ସପିଂ ମଲ୍ ମାନେ ସବୁ ଖୋଲା ରହିଛି କିନ୍ତୁ ସ୍କୁଲ ବନ୍ଦ ରହିଛି ଦୁଇ ମାସ ମଧ୍ୟରେ ନିଷ୍ପତ୍ତି ଦେବାକୁ କହିଛନ୍ତି ଏ ହାଇକୋର୍ଟ କରୋନା ସଂକ୍ରମଣ ସ୍ଥିତିରେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ କାର୍ଯ୍ୟସୂଚୀ ଅନୁସାରେ କରାଯିବା ଲାଗି ଅନୁମତି ଦିଆଯାଇଛି ନିର୍ବାଚନ ନିର୍ବାଚନ ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ ପାଇଁ କଟକଣା ଭିତରେ ଅନୁମତି ଦିଆଯାଇଛି ଏହିଭଳି ସ୍ଥିତିରେ ସ୍କୁଲ କାହିଁକି ସ୍କୁଲ କାହିଁକି କୋରୋନା କଟକଣା ପାଇଁ ଏହିଭଳି ସ୍ଥିତିରେ ସ୍କୁଲ କାହିଁକି କରୋନା କଟକଣା ପାଳନ କରି ଖୋଲିହେବ ନାହିଁ ବୋଲି ଆବେଦନକାରୀ ପ୍ରଶ୍ନ କରିଥିଲେ ପିଲାମାନଙ୍କ ଟିକାକରଣ ପରେ ସ୍କୁଲ ଖୋଲିବ ବୋଲି କୁହାଯାଇଥିବା ମଧ୍ୟ ଗ୍ରହଣୀୟ ନୁହେଁ କରୋନା ସଂକ୍ରମଣ ସ୍ଥିତି ଯୋଗୁଁ ସ୍କୁଲ ବନ୍ଦ ରଖାଯିବା ଯୁକ୍ତିଯୁକ୍ତ ନୁହେଁ ବୋଲି ବିଶ୍ୱନାଥଙ୍କର ବିଶ୍ୱବ୍ୟାଙ୍କର ଏହି ଟିମ୍ ମତ ଦେଇଛନ୍ତି ତେଣୁ କରୋନା କଟକଣା ଭିତରେ ତୁରନ୍ତ ସ୍କୁଲ ଖୋଲାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି ହେଲା ମାମଲାରେ ମାମଲାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ଅନ୍ୟ মানু পভুক্ত অধিকাৰী তৰফৰু আইনজীৱী আশিষ কুমাৰ মিশ্ৰ মামলা পৰিচালনা কৰি তো হাইকোৰ্ট সম্পূৰ্ণ এই আৰ্টিকেলা পঢ়িলা গোটেই কথা তোম মানুহ কয়ি যে হাইকোৰ্টি দুই মাছ ভিতৰত তোমাৰ স্কুল খোলা পাই নিষ্পত্তি নেকি দুই মাছ মধ্য তোমাৰ স্ক গুড়া খুলি যাব দুই মাছ কাষকি এই সৰস্বতী পূজা সৰিগলাপেৰে কেতিয়ে দিন স্কুল খোলিবাৰ সম্ভাৱনা আইাই কাই কৰ কমি কমি আছুৰি স্কুল নিশ্চিত ভাৱে খলিব পিলা মানে দশম শ্ৰেণী পিলা মানে নিশ্চিতভাৱে এক্সাম প্ৰিপেয়াৰ হোৱা ভালসে চেনেলটো সবসক্ৰাইব কৰি ৰখ অনলাইন ক্লাছ গুড়া ক' এম চিকু প্ৰাছ ছিৰিজ আনিবি হ'ল এম চিকু প্ৰা ছিৰিজ আনিবি মই আগামী দিনতে চেনেলটো সবসক্ৰাইব কৰি ৰখ তোমাৰ বহুত হেল্প হ'ব পচাছৰু পচাছ কেমি ৰখিব সেইটাই মই কয়ি ঠিক আছে পিলা মানে ভিডিঅ'টিক গোটেই লাইক কৰ নিশ্চিতভাৱে ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ନିଜର ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର୍ କର ଭିଡ଼ିଓଟାକୁ ସେୟାର୍ କର ଠିକ୍ ଅଛି ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା ଜୟ ହିନ୍ଦ ଜୟ ଭାରତ